କଟକ ମହାନଗର ନିଗମର ଜନସମ୍ପର୍କ ଏବଂ ଜନସେବାମୂଳକ ଅଭିନବ କାର୍ଯ୍ୟକ୍ରମ ଆପଣ କେମିତି ଅଛନ୍ତି ଅନ୍ତର୍ଗତ ମାନ୍ୟବର କଟକ ମେୟର ଶ୍ରୀ ସୁଭାଷ ସିଂ ଆଜି ଆଲିସା ବଜାରସ୍ଥିତ ବାସଭବନରେ ଯାଇ ବିଶିଷ୍ଟ ସମାଜସେବୀ ଆଲିସା ବଜାର ଦୁର୍ଗାପୂଜା କମିଟିର ଦୀର୍ଘଦିନର ସମ୍ପାଦକ ତଥା ପ୍ରସିଦ୍ଧ କୁସ୍ତିଯୋଦ୍ଧା ଶ୍ରୀ ବଟକୃଷ୍ଣ ବେହେରାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ବଟକୃଷ୍ଣ ବେହେରା ଗତ ପ୍ରାୟ 5 ଦଶନ୍ଧି ଧରି କଟକରେ ସାମାଜିକ, ସାଂସ୍କୃତିକ, ଜନହିତକର ଓ ରିଲିଫ୍ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସାମିଲ ରହିଆସିଛନ୍ତି। ସେ ଦୀର୍ଘ ବର୍ଷ ଧରି ଆଲିସା ବଜାର ଦୁର୍ଗାପୂଜା କମିଟିର ସମ୍ପାଦକ ଭାବେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିବା ସହ କଟକର କୁସ୍ତି ପରମ୍ପରାକୁ ସୁଦୃଢ଼ କରିବାରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ଜଣେ ଆନ୍ତର୍ଜାତିକ କୁସ୍ତିଯୋଦ୍ଧା ଭାବେ ଅପରପକ୍ଷ ଶ୍ରୀଲଙ୍କା କୁସ୍ତିଯୁଦ୍ଧଙ୍କୁ ହରାଇ ମେଡାଲ ସହ ଭାରତ ପାଇଁ ଗୌରବ ଆଣିବାରେ ସକ୍ଷମ ହୋଇଥିଲେ। ସେହିପରି ଦିଲ୍ଲୀ ପ୍ରଗତି ମଇଦାନରେ ଓଡ଼ିଶାରୁ ପ୍ରଦର୍ଶିତ ହେଉଥିବା ମେଢ଼ର ନେତୃତ୍ୱ ନେଇ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ସାମାଜିକ ସେବା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ତାଙ୍କ ଦୀର୍ଘ ଅବଦାନ ପାଇଁ ସେ କଟକବାସୀଙ୍କ ନିକଟରେ ଜଣେ ସମ୍ମାନିତ ବ୍ୟକ୍ତିତ୍ୱ ଭାବେ ପରିଚିତ। ବର୍ତ୍ତମାନ 97 ବର୍ଷ ବୟସରେ ଶ୍ରୀ ବଟକୃଷ୍ଣ ବେହେରାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଥିବା ଖବର ପାଇବା ପରେ ମେୟର ଶ୍ରୀ ସୁଭାଷ ସିଂ ତାଙ୍କ ବାସଭବନରେ ପହଞ୍ଚି ଡାକ୍ତରୀ ଚିକିତ୍ସା, ସ୍ୱାସ୍ଥ୍ୟର ଅଗ୍ରଗତି ଓ ଆବଶ୍ୟକ ସହଯୋଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେ କହିଥିଲେ ଯେ କଟକ ମହାନଗର ନିଗମର ଆପଣ କେମିତି ଅଛନ୍ତି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସହରର ବରିଷ୍ଠ ନାଗରିକ, ସମାଜସେବୀ, ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଜନହିତରେ କାର୍ଯ୍ୟ କରୁଥିବା ଲୋକଙ୍କ ସହ ନିୟମିତ ସମ୍ପର୍କ ରକ୍ଷା କରି ସେମାନଙ୍କର ସୁବିଧା ଓ ଅସୁବିଧା ବୁଝିବା ଏବଂ ଆବଶ୍ୟକ ସମୟରେ ସେମାନଙ୍କ ପାଖରେ ଠିଆ ହେବା ଏବଂ କିଛି ନୂତନ କାର୍ଯ୍ୟ ପରାମର୍ଶ ନେବା। ମେୟର ଶ୍ରୀ ସିଂ ଆଶା ପ୍ରକାଶ କରିଥିଲେ ଯେ ଶ୍ରୀ ବଟକୃଷ୍ଣ ବେହେରା ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୂର୍ବଭଳି ସମାଜସେବା ଓ ସାମାଜିକ କାର୍ଯ୍ୟକଳାପର ସକ୍ରିୟ ଭାବେ ଯୋଗଦେବେ। ଏହି ସୌଜନ୍ୟମୂଳକ ସାକ୍ଷାତ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଦେବଞ୍ଜଳି ସିଂ, କଟକ ମହାନଗର ନାଗରିକ ମହାସଂଘର ସଭାପତି ଡକ୍ଟର ରବିରଞ୍ଜନ ସାହୁ, ଜ୍ୟୋତିପ୍ରକାଶ ବେହେରା, ଲକ୍ଷ୍ମୀକାନ୍ତ ସାହୁ, ସୁଦାମା ପରିଡ଼ା, ଅଶୋକ କୁମାର ସିଂ, ସୁଦୀପ୍ତ ସ୍ୱାଇଁଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ମାନ୍ୟବର ମେୟରଙ୍କ ଏହି ଆନ୍ତରିକ ସୌଜନ୍ୟମୂଳକ ସାକ୍ଷାତ, ସମବେଦନା ଓ ଜନସମ୍ପର୍କମୂଳକ ପଦକ୍ଷେପକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଥିଲେ। ସେମାନେ କହିଥିଲେ ଯେ ଜନପ୍ରତିନିଧି ଭାବେ ମେୟରଙ୍କ ଏଭଳି ମାନବିକ ପଦକ୍ଷେପ ଲୋକଙ୍କ ସହ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି। ଓଡ଼ିଶା ଭ୍ୟୁ, କଟକ।